ଆଜି ମୁଁ ଏ କ'ଣ ଶୁଣୁଛି? ହଠାତ୍ ଏପରି ରାଜାଙ୍କର ମନ ବଦଳିବାର କାରଣ କ'ଣ? ଏହି କି ଯେ ମର୍ତ୍ତ୍ୟ ଧାମରେ ନୂତନ ସ୍ୱର୍ଗ ଗଢ଼ିବାକୁ ଯାଉଛନ୍ତି ବୋଲି। ଆଉ ମଧ୍ୟ ଶୁଣିବାକୁ ପାଉଛି, ଦେବଶ୍ରୀ ନାରଦ ହେଉଛନ୍ତି ଏହାଙ୍କର ପରାମର୍ଶଦାତା। ଋଷି ହୋଇ ଏପରି ଉପଦେଶ କିପରି ଦେଇପାରୁଛନ୍ତି? ନା ନା, ସେ ଯାହା ହେଉ ପଛେ ମୋ ସ୍ୱାମୀଙ୍କୁ ଏଇ ଅତ୍ୟାଚାର ପଥରେ ଅଗ୍ରସର ହେବାକୁ ମୁଁ କଦାପି ହେଲେ ଦେବି ନାହିଁ। ମା, ମା। ମା, ଆଜି ତୁମ ମୁଖ ଶୁଖି ଯାଇଛି କାହିଁକି ମା? ବାପରି ପ୍ରହ୍ଲାଦ, ସେ କଥା କ'ଣ କହିବି ରେ ଧନ। ତୋ ପିତାଙ୍କର ଅତ୍ୟାଚାର ଦିନକୁ ଦିନ ମତେ ବିଚଳିତ କରିଦେଉଛି ରେ ଧନ। ବାବାଙ୍କର କି ହୀନବୁଦ୍ଧି ଦେଖିଲ ତ ମା? ପିତା ମତ୍ୟଧାମରେ ନୂତନ ସ୍ୱର୍ଗ ଗଢ଼ିବାକୁ ଯାଉଛନ୍ତି। ସ୍ୱର୍ଗପୁରରେ ରହି ଆମେ ସୁଖଭୋଗ କରିବା ମା। ବାପରି ପ୍ରହ୍ଲାଦ, ତୁ ତ ପିଲା ଲୋକ, ସେସବୁ କଥା ତୁ କେମିତି ଜାଣିବୁ କହିଲୁ? ସ୍ୱର୍ଗ ନିର୍ମାଣ ହେଉଛି ବୋଲି ତୋ ମନରେ ଆନନ୍ଦ ହେଉଛି, କିନ୍ତୁ ଏହାର ପରିଣାମ କ'ଣ ହେବ ତୁ ଜାଣିଛୁ? ରାଜାଙ୍କର ଆଦେଶ ଅପସରି କରିବା ଲାଗି ପର ଝିଅ ବୋହୂମାନଙ୍କୁ ବଳାତ୍କାରୀ ଟାଣି ଆଣୁଛନ୍ତି। ସେମାନେ ସ୍ୱାମୀଙ୍କ ପାଖ ରହି ସୁଖରେ ଜୀବନ ଯାପନ କରୁଥିଲେ, କିନ୍ତୁ ଜାଣିଛୁ ବାପ, ସେ ନାରୀମାନଙ୍କର ଅଶ୍ରୁଜଳରେ ଏଇ ସୁନାର ରାଜ୍ୟଟି ମାଟିରେ ମିଶିଯିବରେ ଧନ। ତୁମେ କ'ଣ କହୁଛ ମା? ଏପରି ମନ୍ଦ କାର୍ଯ୍ୟ କରିବାକୁ କ'ଣ ବାବା ସତରେ ଆଦେଶ ଦେଇଛନ୍ତି? ହଁ ରେ ଧନ, ଏହା ସମ୍ପୂର୍ଣ୍ଣ ସତ୍ୟ କଥା। ଏଇ ଦେଖ ମା, ବାବା ଆସିଲେନି। ତୁମେ ମନା କରିଦିଅ, ଆମର ସେଇ ସ୍ୱର୍ଗ ନିର୍ମାଣ କାର୍ଯ୍ୟ ମୋଟେ ଆବଶ୍ୟକ ନାହିଁ। ରାଣୀ, ରାଣୀ, ମୁଁ ତୁମକୁ କିଛି ଦିନ ପାଇଁ ଭୁଲି ଯାଇଥିଲି, କାରଣ ମୁଁ ନୂତନ ସ୍ୱର୍ଗ ଗଢ଼ିବାରେ ବ୍ୟସ୍ତ ଥିଲି। ସୁସମ୍ବାଦ ଶୁଣିଥିବ ବୋଧେ? ସ୍ୱାମୀ, ଆପଣ ସ୍ୱର୍ଗ ନିର୍ମାଣ କରୁଛ ସତ, କିନ୍ତୁ ମୁଁ ଗୋଟିଏ କଥା ଶୁଣିବାକୁ ପାଉଛି, ତାହା ସତ୍ୟ କି ମିଥ୍ୟା ଆପଣଙ୍କ ମୁଖରୁ ପ୍ରମାଣ ପାଇନାହିଁ। ଏ କଥା ପ୍ରକାଶ କର ରାଣୀ। ସ୍ୱାମୀ, ଆପଣ କ'ଣ ନାରୀ ହରଣ କରିବାକୁ ସେନାପତିଙ୍କୁ ଆଦେଶ ଦେଇଛନ୍ତି? ହଁ ରାଣୀ, ଏହା ଯେ ସମ୍ପୂର୍ଣ୍ଣ ସତ୍ୟ। ନାରୀ ହରଣ ନ କଲେ ଏ ନୂତନ ସ୍ୱର୍ଗରେ ଅପସରୀ ହବ କିଏ? ମୁଁ ହେବି ଇନ୍ଦ୍ର, ଆଉ ତୁମେ ହବ ସତୀ। ଆଉ ଯେତେ ନାରୀ ରହିବେ ଅପସରୀ ହୋଇ ଆମ ସମ୍ମୁଖରେ ନୃତ୍ୟ ଗୀତ କରିବେ। ସ୍ୱାମୀ, ମୁଁ ଆପଣଙ୍କର ଉପଦେଶ ଦେଇ ମୁଁ କିଛି ବୁଝିପାରିଲି। ଏହି ସାମାନ୍ୟ କଥାଟା ବୁଝିପାରିଲ ନାହିଁ ରାଣୀ? ସ୍ୱର୍ଗ ନିର୍ମାଣ ହେଲା ମାତ୍ରକେ ଅପଶରୀର ନିତାନ୍ତ ଆବଶ୍ୟକତା। ଦେବର୍ଷି ନାରଦଙ୍କ ଆଜ୍ଞା ଅନୁଯାୟୀ ଆମ୍ଭେମାନେ ସ୍ୱର୍ଗ ନିର୍ମାଣ କରୁଛୁ। ସ୍ୱାମୀ, ସେ କ'ଣ କହିଛନ୍ତି ନାରୀ ହରଣ କରି ସ୍ୱର୍ଗ ନିର୍ମାଣ କରିବାକୁ? ନା ସ୍ୱାମୀ, ଏହା ମତିଭ୍ରମ। ଦୟାକରି ଆପଣ ଏଇ ଅତ୍ୟାଚାର ପଥରେ ଯାଆନ୍ତୁ ନାହିଁ। ତୁମେ ଅନ୍ୟ ପ୍ରକାର ଅର୍ଥ ବୁଝୁଛ ରାଣୀ, କିନ୍ତୁ ତାହା ନୁହଁ। ଆମ୍ଭେମାନେ ମତ୍ତଧାମରେ ନୂତନ ସ୍ୱର୍ଗ ଗଢ଼ିବ ହିଁ ଗଢ଼ିବୁ। ସ୍ୱାମୀ, ମୁଁ ଆପଣଙ୍କର ପାଦ ଧରି ଅଳି କରୁଅଛି। ସ୍ୱାମୀ, ଆପଣ ଅତ୍ୟାଚାର ପଥରେ ଯାଆନ୍ତୁ ନାହିଁ। ସେଇ ନାରୀ ମାନଙ୍କର ଅଶ୍ରୁ ଜଳରେ ତୁମର ଏହି ଶୁଭ କାର୍ଯ୍ୟଟି ଭାସିଯିବ ସ୍ୱାମୀ। ଆଉ ସେଇ ନାରୀ ମାନଙ୍କର ଉତ୍ତପ୍ତ ଅଶ୍ରୁ ଜଳରେ ଏଇ ସୁନାର ରାଜ୍ୟଟି ମାଟିରେ ମିଶିଯିବ। ସ୍ୱାମୀ, ମୁଁ ତୁମର ପାଦ ଧରି ଅଳି କରୁଛି ସ୍ୱାମୀ। ତୁମେ ବେଶୀ ଗୁଡ଼ାଏ ବିରକ୍ତ କର ନାହିଁ ରାଣୀ। ତୁମେ ଯଦି ସତୀ ନ ହେବ, ମୁଁ ଅନ୍ୟ ଏକ ନୂତନ ସୁନ୍ଦରୀକୁ ବିବାହ କରିଛି, ସେ ହେବ ସତୀ। କିନ୍ତୁ ତୁମେ ମୋର ସହଧର୍ମଣୀ, ସଧର୍ମଣୀର କାର୍ଯ୍ୟ କର। ମୁଁ ବର୍ତ୍ତମାନ ଆସୁଅଛି ରାଣୀ। ନୂତନ ରମଣୀକୁ ବିବାହ କରିଛନ୍ତି ରେ ଧନ। ଆମର ଏଠାରେ ସ୍ଥାନ ନାହିଁ ରେ ଧନ। ମା, ତୁମେ ମନରେ କିଛି ଚିନ୍ତା କର ନାହିଁ। ବାବା ଯଦି ଆମକୁ ପରିତ୍ୟାଗ କରାଇବେ, ତାହେଲେ ଆମର ସାହାଯ୍ୟକାରୀ ବୈକୁଣ୍ଠ ବିହାରୀ ନାରାୟଣ ଅଛନ୍ତି। ମାରେ ହରି ରଖେ କିଏ, ରଖେ ହରି ମାରେ କିଏ ମା? ହଁ ରେ ଧନ, ସେହି ପ୍ରଭୁ ନାରାୟଣ ହିଁ ଆମକୁ ନିଶ୍ଚୟ ରକ୍ଷା କରିବେ। ରାଧାଙ୍କର ଗତିବିଧିରୁ ଜଣାଯାଏ ସେ ଆମକୁ ନିଶ୍ଚୟ ପରିତ୍ୟାଗ କରିବେ। ସତେ ମା, ବାବାଙ୍କର ବୁଦ୍ଧି ନା ବହୁତ ବାମ ହେଲାଣି। ଦେଖନ୍ତୁ ସ୍ୱାମୀ, ମୁଁ ଆପଣଙ୍କର ସହଧର୍ମିଣୀ, ସହଧର୍ମିଣୀର କାମ କରିବି, କିନ୍ତୁ ଆପଣଙ୍କ ଏ ଅତ୍ୟାଚାର ପଥରେ ଅଗ୍ରସର ହେବାକୁ ମୁଁ କଦାପି ହେଲେ ଦେବି ନାହିଁ ସ୍ୱାମୀ। କିଏ କେଉଁଠାରେ ଅଛି, ରକ୍ଷା କର। ବାପରେ ତ ଶୁଣି ପାରୁଥିରେ ଧନ, କେଉଁ ଅବଳା ନାରୀର ଆର୍ତ୍ତନାଦ? କେଉଁ ପିଶାଚଗଣୀ କେଉଁ ଅବଳା ପ୍ରତି ଅତ୍ୟାଚାର କରୁଛନ୍ତି? ଚାଲ ବାପ, ଶୀଘ୍ର ଯାଇ ଆମେ ତାକୁ ଉଦ୍ଧାର କରି ଆସିବା। ତୁମେ ଗ୍ରହଣଦା ଭାଇଙ୍କୁ ସଙ୍ଗରେ ନେଇ ଯାଅ ମା, ସମୟ ଅତିବାହିତ ହେଲାଣି, ମୁଁ ପୁଣି ବିଦ୍ୟାଳୟକୁ ଯିବାକୁ ହେବ। ବାପରି ପ୍ରହ୍ଲାଦ, ତୁ କଣ ପଢ଼ାପଢ଼ି କରୁଛୁ ରେ ଧନ? ହଁ ମା, ସମସ୍ତ ବିଦ୍ୟା ଶେଷ କରି ଓମ୍ କୃଷ୍ଣାୟ ନାମ ପଢୁଛି। ତୁ ଠିକ ଧରିଛୁ ରେ ଧନ, ଏଇ ନାମକୁ ତୁ କଦାପି ହେଲେ ଭୁଲିବୁ ନାହିଁ ରେ ଧନ। ତେବେ ଚାଲ, ଶୀଘ୍ର ଯାଇ ଆମେ ଗ୍ରହଣଦ ଭାଇକୁ ଡକାଇ ଦେବା। ଏବେ ଚାଲନ୍ତୁ ମା।